ମୟୁର ତୁ କଣ ନାଚ ଦେଖିବୁ କି ରେ? ଦେଖିବି। ତାହେଲେ ଗୋଟିଏ ଗୀତଟେ ଗାଇଲୁ। ବିନୁଆ ନାଚ ଦେଖିବାକୁ ହେଲେ ଗୋଟେ ଗୀତଟେ ଗାଇଦେ। ଧଡ଼ିଆ ନାଚ ଦେଖିବାକୁ ହେଲେ ଗୋଟେ ଗୀତଟେ ଗାଇଦେ। ହେଲେ ମତେ ଗୀତ ଗାଇବାରେ ଆସୁନି। ହେ ଭଗବାନ, ମୁଁ କଣ କରିବି? ମତେ ଟିକେ ସାହାଯ୍ୟ କର। ଧଡ଼ିଆ ତୋ ସାଙ୍ଗମାନଙ୍କୁ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଲେ ମୁଁ ତ ପାଇଁ ଗୀତ ଗାଇଦେବି। ସାଙ୍ଗମାନେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ନା। ବା ଧଡ଼ିଆ, ସମସ୍ତେ ସବସ୍କ୍ରାଇବ କରିବା ଆରମ୍ଭ କଲେଣି।